ବାଲିଯାତ୍ରା କେ ମୁଣ୍ଡ ଟେକୁଛି ଗୋଟିଏ ପରେ ଗୋଟିଏ ବିବାଦ, ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। ବାଲିଯାତ୍ରା ଆରମ୍ଭ ନ ହେଉଣୁ ବିବାଦ, ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣିଛି ଏକ ଘରୋଇ ସଂସ୍ଥା। ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେଣ୍ଡର ଦେବା ପାଇଁ ପ୍ରଶାସନ ଟେଣ୍ଡର ପ୍ରକ୍ରିୟାକୁ ଭୁଲ ଢଙ୍ଗରେ କରିଥିବା ଅଭିଯୋଗ ହୋଇଛି। ଏନେଇ ସଂସ୍ଥା ପକ୍ଷରୁ ରାଜସ୍ୱ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ମଧ୍ୟ କରାଯାଇଛି। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତାର ତଦନ୍ତ କରିବା ପାଇଁ ଦାବି ହୋଇଛି। 3,51,11,569 ଟଙ୍କାରେ ବିଡିଂ ପଡ଼ିଥିବା ବେଳେ ଆଉ ଏକ ସଂସ୍ଥା 4,11,37,532 ଟଙ୍କାରେ ପକାଇଥିଲା ଟେଣ୍ଡର। ତେବେ 60,00,000 ଟଙ୍କାରୁ ଅଧିକରେ ଆଉ ଏକ ସଂସ୍ଥାକୁ କିଭଳି ଦିଆଗଲା ବୋଲି ପ୍ରଶ୍ନ ଉଠିଛି। ଜିଲ୍ଲା ପ୍ରଶାସନ ଜାଣିଶୁଣି ବିଭିନ୍ନ ଆଳ ଦେଖାଇ ବେଆଇନ ଭାବରେ ଆଉ ଏକ ସଂସ୍ଥାକୁ ଟେଣ୍ଡର ଦେଇଥିବା ଅଭିଯୋଗ ହୋଇଛି। ଆମେ ଗୋଟେ 3 କ୍ରୋଡ୍ ଏକ୍ଜାକ୍ଟଲି ବୋଧେ 51 ନା କ'ଣ ଆମେ ଏମିତି ଫିଗର ପକାଇଥିଲୁ, ସେ 60,00,000 ପାଖାପାଖି ଏବଭ୍ ପକାଇଛନ୍ତି। ଆମେ ଯଦି ସେ କ୍ଲାରିଟିଟା ମାଗିବା, ଯଦି ନାହିଁ ଏଇଟା ହେଇନି ଟେଣ୍ଡର ଫିକ୍ସିଂ ବା କାହାକୁ ଫେଭର କରିବାକୁ ନ ହେଇଛି, ତାହେଲେ ସେଇ ଯେଉଁ ମାର୍କିଂର ଆଉ ସେ ପ୍ରୋସେସ୍ର ସିଷ୍ଟମଟାକୁ ଯଦି କ୍ଲାରିଟି କରିଦିଅନ୍ତେ ତାହେଲେ ଆମର ଡାଉଟ୍ ବି ଦୂର ହେଇଯାଆନ୍ତା। ଆମକୁ ଯେଉଁ ଦୁଃଖ ଲାଗୁଛି ସେଇଟା ବିଲକୁଲ ଲାଗନ୍ତାନି। PD ସାର୍ଙ୍କୁ କଲଚର ସାର୍ ଅଫିସରଙ୍କୁ ଆମେ ପଠାଇଲୁ, ଚିଠି ପଠାଇଲୁ, ଇମେଲ୍ କଲୁ, କିଛି ରେସ୍ପଣ୍ଡ ଆସିଲାନି ବୋଲି ମାନ୍ୟବର ମନ୍ତ୍ରୀଙ୍କୁ ବି ଆମେ ସେଇ ଚିଠି ଆଉ ସେଇ ଇମେଲ୍ ଆମେ କରିଛୁ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ଟେଣ୍ଡରରେ କୌଣସି ଅନିୟମିତତା ହୋଇନାହିଁ, ସ୍ୱଚ୍ଛତାର ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଟେଣ୍ଡର କରାଯାଇଛି। ଟେଣ୍ଡର ପ୍ରକ୍ରିୟାରେ 5 ପଏଣ୍ଟ ରଖାଯାଇଥିଲା, ତେଣୁ QCBS ବା କ୍ୱାଲିଟି କଷ୍ଟ ବେସ୍ ସିଲେକ୍ସନ ଜରିଆରେ ଚୟନ କରାଯାଇଛି। ଯଦି କାହାର ଅଭିଯୋଗ ଅଛି ଏନେଇ ତଦନ୍ତ କରିବୁ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ବାଲିଯାତ୍ରା ସରିଲା ପରେ ଯେହେତୁ ଦେର୍ ଇଜ୍ ଏନ୍ ଆଲିଗେସନ୍, ବାଲିଯାତ୍ରା ସରିଲା ପରେ ଆମେ ତାଙ୍କୁ ବି ଚାନ୍ସ ଦେବୁ, ସମସ୍ତଙ୍କୁ ଚାନ୍ସ ଦେବୁ, ଗୋଟେ କମିଟି କରିକି ସେ ଆସନ୍ତୁ, ସବୁ ଯେଉଁ ବି ଡକୁମେଣ୍ଟ ତାଙ୍କୁ ଦେଖିବାର ଅଛି ଦେଖନ୍ତୁ, ଇଭନ୍ କମନ୍ ପବ୍ଲିକ୍ ବି ଯେଉଁ ବି ଡକୁମେଣ୍ଟ ଦେଖିବାର ଅଛି ଦେଖନ୍ତୁ, ଅର୍ ଯାହାକୁ ବି ଯେଉଁ ବି ଇସ୍ୟୁ ଅଛି ଆମକୁ ଆସନ୍ତୁ, ସେ ପ୍ରେଜେଣ୍ଟେସନ୍ ବି 2 ଟଙ୍କାରେ ବି ପ୍ରେଜେଣ୍ଟେସନ୍ ବି ଆମେ ସବୁ ପବ୍ଲିକ୍ କରିଦେବୁ, ସୋ ଦ୍ୟାଟ୍ ସବୁ ଜାଣିବେ କି ଏଇଟା ଟ୍ରାନ୍ସପାରେଣ୍ଟ ୱେରେ ହୋଇଥିଲା। ବାଲିଯାତ୍ରାକୁ ନେଇ ଆରମ୍ଭରୁ ବିବାଦ ଦେଖାଦେଇଛି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ବାଲିଯାତ୍ରାକୁ କେତେ ସ୍ୱଚ୍ଛତାର ସହ ସମ୍ପାଦନ କରୁଛି ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସ, ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।